ପିଲାମାନେ, ଆମେ ଆଜି ଜାଣିବା ସଂଖ୍ୟାର କ୍ରମ। ସଂଖ୍ୟାର କ୍ରମରେ ଆମେ ଦେଖିବା, ଦୁଇଟି ସଂଖ୍ୟାକୁ ଆମେ ତୁଳନା କଲାବେଳେ ବଡ଼ ସଂଖ୍ୟାଟି, ଧରିନିଅ ଏପଟେ ବଡ଼ ସଂଖ୍ୟା ରହିଲା, ଏପଟେ ସାନ ସଂଖ୍ୟା ରହିଲା, ଆମେ ଏଇଭଳି ଚିହ୍ନ ବ୍ୟବହାର କରିବା। ଆଗରୁ ଆମେ ଜାଣିଥିଲେ, ଆଉ ଟିକେ ଜାଣିବା। ଓସାରିଆ ଚିହ୍ନଟି ରହିବ ବଡ଼ ସଂଖ୍ୟା ପଟକୁ, ମୁନିଆ ଚିହ୍ନଟି ରହିବ ସାନ ସଂଖ୍ୟା ପଟକୁ। ସେଇଭଳି ଯେତେବେଳେ ଏପଟେ ସାନ ସଂଖ୍ୟା ଆଉ ଏପଟେ ବଡ଼ ସଂଖ୍ୟା ରହିବ, ବଡ଼ ସଂଖ୍ୟା ପଟକୁ ଓସାରିଆ ଚିହ୍ନ ରହିବ, ସେମିତି ସାନ ସଂଖ୍ୟା ପଟକୁ ମୁନିଆ ଚିହ୍ନ ରହିବ। ଆମେ ଏଥର ଜାଣିଲେ, ବଡ଼ ପଟକୁ ଓସାରିଆ ଚିହ୍ନ ରହିବ ଆଉ ସାନ ପଟକୁ ମୁନିଆ ଚିହ୍ନଟି ରହିବ। ଏବେ ଆମେ ଯେତେବେଳେ ସଂଖ୍ୟା ତୁଳନା କରିବା, ମୁଁ ତୁମକୁ କହିଲି କେମିତି ତୁଳନା କରିବା ନା, ପ୍ରଥମେ ଆମେ ଦୁଇଟି ସଂଖ୍ୟାକୁ ତୁଳନା କଲାବେଳେ ଆମେ ଦେଖିବା, ବଡ଼ ସାନ ତୁଳନା କଲାବେଳେ ସଂଖ୍ୟାର ଅଙ୍କ ସଂଖ୍ୟାକୁ ଗଣିବା। 1, 2, 3, 4, 5, ଇଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା। 1, 2, 3, 4, ଇଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ଏଇ ଅଙ୍କ ସଂଖ୍ୟା 4, ଏଇ ଅଙ୍କ ସଂଖ୍ୟା 5। ତେବେ ଆମେ ଜାଣିପାରିଲେ ଏଇ ସଂଖ୍ୟାଟି ଏଇ ସଂଖ୍ୟା ଠାରୁ ବଡ଼ ଅଟେ। ତେଣୁ ଆମେ ଏଠି ଚିହ୍ନ ଦେବା, ବଡ଼ ସଂଖ୍ୟା ପଟକୁ ଓସାରିଆ ଚିହ୍ନ ଦେବା, ସାନ ସଂଖ୍ୟା ପଟକୁ ମୁନିଆ ଚିହ୍ନ ରହିଲା। ପରବର୍ତ୍ତୀ ସଂଖ୍ୟା ଦୁଇଟିକୁ ତୁଳନା କରିବା, ବଡ଼ ସାନ ଜାଣିବା। 1, 2, 3, 4, 5, 1, 2, 3, 4, 5, ଉଭୟ ସଂଖ୍ୟାର ଅଙ୍କ ଗୁଡ଼ିକ ସମାନ ଅଛନ୍ତି। ତେଣୁ ଆମେ ଏଠି କ'ଣ କରିବା? ଏଠି ସିନା ଅଧିକ ଥିଲା ବୋଲି ଆମେ ଏଟାକୁ ବଡ଼ କରିଦେଲେ, ଏଠି ସମାନ ଅଛନ୍ତି। ମୁଁ କହିଥିଲି, ଦୁଇରେ ଆମେ କ'ଣ କରିବା? ଯଦି ସମାନ ଥାନ୍ତି, ବାମ ପଟ ତୁଳନା କରିବା। ଏଇଟା ଡାହାଣ ପଟ, ଏଇଟା ବାମ ପଟ। ଏ ସଂଖ୍ୟାର ଏଇଟା ଡାହାଣ, ଏଇଟା ବାମ। ବାମ ପଟେ ୟାର କିଏ ଅଛି ନା 4 ଅଛି। ୟାର ବାମ ପଟେ ଅଛି 4। ୟାର ବାମ ପଟେ କିଏ ଅଛି ନା 8। ତେଣୁକରି 4 ଆଉ 8 ଭିତରେ ବଡ଼ କିଏ ନା 8। ତେଣୁ ଏଇ ସଂଖ୍ୟାଟି ଏଇ ସଂଖ୍ୟା ଠାରୁ ବଡ଼। ଏଇଟା ଯଦି ବଡ଼ ହେଲା, ତାହେଲେ ଆମେ ଏଇପଟକୁ ଓସାରିଆ ଚିହ୍ନ ରଖିବା। ଏବେ ଯିବା ତାପରକୁ। ଏଇ ସଂଖ୍ୟା ଏ ସଂଖ୍ୟା ମଧ୍ୟରେ ତୁଳନା କରିବା। 1, 2, 3, 4, 5। ପ୍ରଥମ ନିୟମ କହୁଛି, ଅଙ୍କ ଗୁଡ଼ା ଗଣିବା। 1, 2, 3, 4, 5। ଉଭୟ ସଂଖ୍ୟାର ଅଙ୍କ ଗୁଡ଼ିକ 5 ଅଙ୍କ ବିଶିଷ୍ଟ ବା 5ଟା ଲେଖାଏଁ ଅଛି। ବାମ ପଟକୁ ଯିବା। ତାପରେ ନିୟମ, ସମାନ ଥିଲେ ବାମ ପଟକୁ ଯିବା। ବାମ ପଟକୁ ଗଲେ ୟାର 9 ଅଛି, ୟାର ମଧ୍ୟ 9 ଅଛି। ପୁଣି କ'ଣ କରିବା ନା ତା ପର ନିୟମ କହୁଛି, ତା ପାଖ ଅଙ୍କକୁ ଯିବା ଡାହାଣ ଆଡ଼ିକି। ଗୋଟେ ଅଙ୍କ ଗଲେ ଏଠି 4 ଅଛି, ଏଠି 5 ଅଛି। ଏଇ କ୍ରମରେ ଆମେ ଧୀରେ ଧୀରେ ତୁଳନା କରିବା। ଦେଖିବା, ଏଠି ଯଦି ସମାନ ହେଇଥାନ୍ତା, ପୁଣି ଏପଟକୁ ଯାଇଥାନ୍ତେ ଆଗକୁ ଗୋଟେ ଅଙ୍କ। କିନ୍ତୁ ଏଠି କ'ଣ ହେଲା ନା 4 ହେଇଗଲା, ଏଠି 5 ହେଇଗଲା। ତେଣୁ ଏଇ 5ଟା ବଡ଼ ହେଇଗଲା। ତେଣୁକରି ଏଇଟା ବଡ଼ ଅଛି, ବଡ଼ ପଟକୁ ଓସାରିଆ ଚିହ୍ନ ଦେବା। ଠିକ୍ ଅଛି, ଏଇଟା ସାନ ହେଲା। ଏବେ ଏଇ ଦୁଇଟି ସଂଖ୍ୟାକୁ ଆମେ ତୁଳନା କରିବା। ଏଠି ଗଣିବା, 1, 2, 3, 4, 5, 6। 1, 2, 3, 4, 5, 6। ଉଭୟ ସଂଖ୍ୟାର ଅଙ୍କ ଗୁଡ଼ିକ 6ଟି ଲେଖାଏଁ ଅଛନ୍ତି। ତାହେଲେ ବଡ଼ ସାନ କେମିତି ଜାଣିବା? ସମାନ ହେଇଗଲା, ବାଁ ପଟକୁ ଯିବା। ତୁଳନା କଲେ 6 ଅଛି, ୟାର 6 ଅଛି। ତା ପାଖ ଅଙ୍କକୁ ଯିବା, 4, 4। ତା ପାଖ ଅଙ୍କକୁ ଯିବା, 2, 2। ତା ପାଖ ଅଙ୍କକୁ ଯିବା, ଏଠି 5 ଅଛି, ଏଠି ଅଛି 8। ତେଣୁକରି ଏଇଠି 8 ହେଲା ବଡ଼। ତେଣୁକରି ଏଇ ସଂଖ୍ୟାଟି ବଡ଼, ଏଠି 5 ଯେଉଁ ରହିଲା ଏଇଟା ସାନ। ତେଣୁକରି ସେଇଭଳିଆ ଚିହ୍ନ ଦେବା ଆମେ। ତେବେ ଆମେ ଜାଣିଲେ, ଏଇଭଳି ଭାବରେ ଆମେ ସଂଖ୍ୟା ଗୁଡ଼ିକର କ୍ରମ ଆମେ ବୁଝିପାରିଲେ, ନାଇଁ କି? ଏବେ ତୁମକୁ ଆଉ ଗୋଟିଏ କଥା କହିବି।